କେତେ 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 ଫରକ ରହିବ ଭୋଟ ବ୍ୟବଧାନ କେତେ ରହିବ ଯଦି ଆପଣ ଜିତିବେ କେତେ ଭୋଟରେ ଜିତିବେ କେତେ ଭୋଟରେ ପରାସ୍ତ କରିବେ ଆପଣ ବିଜୟ ଦେବେ ଆଜ୍ଞା ଗଲା ଥରକ ଉଣେଇଶରେ ଯେତିକି ହାରିଥିଲୁ ତାର ଡବଲରେ ଆମେ ଏଥର ଜିତିବୁ ଯେତେବେଳେ ବିଜୁ ଜନତା ଦଳ କହୁଛି ଆମେ ତା ଡବଲରେ ଜିତିବୁ ଆପଣ କହୁଛନ୍ତି ଆମେ ତା ଡବଲରେ ଜିତିବୁ ଆମେ ଆଜ୍ଞା ଆପଣଙ୍କୁ କହୁଛୁ ଏଇଟା ଶୁଭ ଖୁଣ୍ଟି ପୋତା ହବ ବିଜେପିର ଏଇ ପିପିଲି ଡାଲାଙ୍ଗ ଅଞ୍ଚଳରେ ପିପିଲି ଡାଲାଙ୍ଗ ନିର୍ବାଚନ ମଣ୍ଡଳୀ ବିଜେପିର ବିଜୟର ଶୁଭ ଖୁଣ୍ଟି ପୋତିବ ଏଇଠି ତାପରେ ଆପଣ ଦେଖିବେ କଣ ଜୟକାର ହବ ଜୟ ଜୟ ଗାନ ହବ ବିଜେପିର ସଫଳତା ଆରମ୍ଭ ଏଇଠି କେମିତି ହବ ଶଙ୍ଖ କ୍ଷେତ୍ରରେ ପଦ୍ମ ଫୁଟିବ କହିପାରିବ ନିଶ୍ଚିତ ଭାବରେ ପଦ୍ମ ଫୁଟିବ ଶଙ୍ଖ ଫାଟିବ ବିରାଟ ବିରାଟ ରାଲି ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି ବିଜେପି ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ବିଜେପିର ମଙ୍ଗ ସମ୍ଭାଳିଛନ୍ତି ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ଆଉ ଶ୍ରୀଯୁକ୍ତ ସୁଭ୍ରାଂଶୁ ମୋହନ ପାଢ଼ୀ ଶ୍ରୀଯୁକ୍ତ ପାଢ଼ୀ ଆମ ସହିତ ଅଛନ୍ତି ଆମେ କିଛି ଆଲୋଚନା କରିବା ପିପିଲି ନିର୍ବାଚନକୁ ନେଇ ବର୍ତ୍ତମାନ ଚଳିତ ଏଇ ଯେଉଁ ନିର୍ବାଚନ ଉପନିର୍ବାଚନରେ କ'ଣ ରହିଛି ରଣକୌଶଳ କେମିତି ସେ ବିଜେଡ଼ିକୁ ମାତ୍ ଦେବେ କ'ଣ ସ୍ପେଶିଆଲ ଏଜେଣ୍ଡା ରହିଛି କେଉଁ କେଉଁ ସବୁ ୱିକ୍ ପଏଣ୍ଟ ବିଜେଡ଼ିରକୁ ନେଇକି ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ବିଜେପି କ'ଣ କରିପାରିବ ପିପିଲିରେ ଯଦି ବିଜେପି ଆସିଲା ସେସବୁ ବିଷୟରେ ଆମେ ଶ୍ରୀଯୁକ୍ତ ପାଢ଼ୀଙ୍କ ସହିତ ଆଲୋଚନା କରିବା ଭାଇନା ସ୍ୱାଗତ କରୁଛି ସଂଯୋଗ ଟୁଡେକୁ ବର୍ତ୍ତମାନ ପୁରା ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ପଞ୍ଚାୟତ ବିଜେପି ଲିଡ୍ ରୁହେ ଯେଉଁ ପଞ୍ଚାୟତ ବିଜେପିର ଦବଦବା ରହିଛି ସେହି ପଞ୍ଚାୟତରେ ଆପଣଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଆପଣଙ୍କୁ ସେହି ପଞ୍ଚାୟତକୁ ପଠାଇଛନ୍ତି ସେହି ଗୋଟେ ଗୁରୁ ଦାୟିତ୍ୱ ଛୋଟିଆ କଥା ନୁହେଁ ଯେହେତୁ ଲିଡ୍ରେ ଅଛି ପଞ୍ଚାୟତ ଆଉ କେମିତି କାର୍ଯ୍ୟକ୍ରମ ଏହି ପଞ୍ଚାୟତରେ ଚାଲିଛି ପଞ୍ଚାୟତରେ ଆଜ୍ଞା କାର୍ଯ୍ୟକ୍ରମ ଆମର ଠିକ୍ଠାକ୍ ଚାଲିଛି କିନ୍ତୁ ଏଠି ଯେଉଁ ପ୍ରକାର ଆଗରୁ ରାଜନୈତିକ କାର୍ଯ୍ୟକ୍ରମ କରିକି ବିଜେଡି ବାଲା ଯେଉଁଭଳି ଭାବରେ ଏ ପଞ୍ଚାୟତକୁ ନୁହେଁ ସାରା ନିର୍ବାଚନ ମଣ୍ଡଳୀକୁ ରଖିଛନ୍ତି ଏଠି ବହୁତ ଲୋକ ଆଗକୁ ବାହାରିବାକୁ ପଛଉଛନ୍ତି ସମସ୍ତେ କହୁଛନ୍ତି ଯେ ଆଜ୍ଞା ଆମେ ଆପଣଙ୍କ ସହିତ ବୁଲିଗଲେ ଆମକୁ ପରେ ଗଣ୍ଡଗୋଳ କରି ମାରିବେ ହାଣିବେ ଏଇ ଯେଉଁ ଆତଙ୍କୀ ରାଜନୀତି ଏଠି ଚାଲିଥିଲା ତା ଲାଗି ଲୋକ ଅଛନ୍ତି ଦବିକି କିନ୍ତୁ ଭୋଟ୍ ବିଜେପିର ବିଜେପି ଏଠି ନିଶ୍ଚିତ ଭାବରେ ନିର୍ବାଚିତ ହୋଇକି ଯିବ ବିଜେପିକୁ ଲୋକ ଭଲ ପାଉଛନ୍ତି ବିଜେପି ହିଁ ଏ ପଞ୍ଚାୟତରେ ବି ପୁଣି ଯେତିକି ଲିଡ୍ ନେଇଥିଲା 130 ଖଣ୍ଡ ଏଥର ତାଠୁ ବହୁ ଅଧିକ ଲିଡ୍ ନେବ ଆତଙ୍କୀ ରାଜନୀତି ଚାଲିଥିଲା ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଭୟର ବାତାବରଣ ଅଛି ବିଜେଡି ତରଫରୁ ବଡ଼ ବଡ଼ ରାଲି କରାଯାଉଛି ବିଜେପି ପକ୍ଷରୁ ରୋଡ୍ ପୁରା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଉଛି ଆପଣ ଡୋର୍ ଟୁ ଡୋର୍ ଯାଉଛନ୍ତି ଆପଣ ଗୋଟେ କଥା କହିଲେ ଲୋକ ଡରିଛନ୍ତି ଭୟଭୀତ ଅଛନ୍ତି ସେଥିପାଇଁ ଆଗକୁ ଆସୁନାହାନ୍ତି ଆପଣ କହିପାରିବେ ଯେ କେଉଁ ଯେତେବେଳେ ଆପଣ ଯାଉଛନ୍ତି ଲୋକମାନଙ୍କ ପାଖକୁ ଲୋକମାନଙ୍କର ବିଜେଡି ଯେତେବେଳେ ଶାସନ କରୁଥିଲା ସେତେବେଳେ କ'ଣ ସବୁ ପଏଣ୍ଟ ରହିଛି ଯେଉଁ ପଏଣ୍ଟ ଗୁଡ଼ାକ ପାଇଁ ଏବେ ବିତୃଷ୍ଣ ଭାବ ଅଛି ବିଜେଡି ପ୍ରତି ଲୋକମାନଙ୍କର ସେ ପରିବର୍ତ୍ତନ ଚାହୁଁଛନ୍ତି ପ୍ରଥମ କଥା ହେଲା ଆଜ୍ଞା ପୁରୀ ଜିଲ୍ଲା ଫନିରେ ସିଭିୟରଲି ଆଫେକ୍ଟେଡ୍ ହୋଇଥିଲା ଯେଉଁଟାକି ଆମେ ଦେଖିଲୁ ଇଏ ଭିତରେ ଡୋର୍ କ୍ୟାମ୍ପେନ୍ କଲାବେଳେ ବହୁ ଲୋକ ଦୁଃଖରେ ବାସହରା ହେଇକି ପରଘରେ ଭଡ଼ାକୁ ଅଛନ୍ତି କିନ୍ତୁ ସେ ଫନିର ପଇସା ପାଇଲେନି ଘର ଖଣ୍ଡେ ବି ପାଇଲେନି ଏଇଟା ହେଲା ଗୋଟେ ସବୁଠୁ ବଡ଼ ସମସ୍ୟା ତା ଛଡ଼ା ଏଠି ଗୋଟିଏ ସେ ପଣ୍ଡା ସାହି ଅଛି ଆମର ଏଠି ମଣିଜିପୁରରେ ସେଠି ଜଣେ ମହିଳା ଆସିକି କାନ୍ଦିକି କହିଲେ ବ୍ରାହ୍ମଣ ମହିଳାଟିଏ କହିଲେ ଆପଣ ଦେଖନ୍ତୁ ମୋ ମା ଏଠି ବଞ୍ଚିଛି ମୋ ମାକୁ ମୃତ ଦେଖେଇକି କାର୍ଡରୁ କାଟି ଦେଇଛନ୍ତି ଆଉ ସବୁ ପ୍ରକାର ସରକାରୀ ସାହାଯ୍ୟରୁ ଭତ୍ତା ଫତାରୁ ସେ ବଞ୍ଚିତ ଏଭଳି ବି କରିପାରିଛନ୍ତି ଲୋକ ଜି ଥାଉ ଥାଉ ବି ମାରିଦେଇଛନ୍ତି ପ୍ରତିଶୋଧମୂଳକ ରାଜନୀତି ଯେଉଁଟାକି ଲୋକମାନେ ଏଠି କୌଣସି ପ୍ରକାର ମୁହଁ ଖୋଲିବା ଆଗକୁ ବାହାରିବାକୁ ପଛଉଛନ୍ତି ଗୋଟିଏ କଥା ଆମେ ଭାବିପାରିବା ଆଣ୍ଟି ଇନକନଭିନିଏନ୍ସି ଅଛି କ୍ରିଏଟ୍ ହେଇଛି ବିଜେଡି ପ୍ରତି ସେଥିରୁ କେତେ ଫାଇଦା ପାଇବ ବିଜେପି ବର୍ତ୍ତମାନ ମୋଦିଙ୍କର ସାରା ଭାରତରେ ଯେଉଁ ବିକାଶର ଲହର ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାର ବିକାଶ ପ୍ରତି ଯେଉଁଭଳି ଯେଉଁ ଗୁରୁତ୍ୱ ଦେଇକି କାମ କରୁଛନ୍ତି ଏଥିରେ ଲୋକମାନେ ଅନୁପ୍ରାଣିତ ସେମାନେ ବି ଚାହୁଁଛନ୍ତି ଆମେ ବିକାଶ ଧାରାରେ ସାମିଲ ହେବାକୁ ଘରେ ଘରେ ଲୋକଙ୍କ ପାଖରେ ବୁଲା ବସିକି ଗ୍ୟାସ୍ ପହଞ୍ଚିଛି ଚାଉଳ ପହଞ୍ଚିଛି କରୋନା ବେଳେ ପାଇଛନ୍ତି ଚାଉଳ ଲୋକ ସବୁ କଥା କହୁଛନ୍ତି କିନ୍ତୁ ଗୋଟିଏ କଥା ତାଙ୍କ ମନରେ ଏଇ ଯେଉଁ ଆତଙ୍କୀ ରାଜନୀତି ଚାଲିଥିଲା ସେ ଭୟ ଏପର୍ଯ୍ୟନ୍ତ ବି ଅଛି ଏଠି ଲୋକ ତାର ପ୍ରକୃତ ଜବାବ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ଏହି ଉପନିର୍ବାଚନ କେମିତି ଦେଖୁଛନ୍ତି ଭାଇନା ଆମେ ଗାନ୍ଧିଜୀଙ୍କ ପରି ଜଣେ ମହାନ ଆତ୍ମା ଯେଉଁ ପଞ୍ଚାୟତରେ ପାଦ ଦେଇଥିଲେ ସାତ ଦିନ ଏଠାରେ ରହିଥିଲେ ସେଭଳି ଗୋଟେ ପଞ୍ଚାୟତର ଦାୟିତ୍ୱ ତ ଆପଣ ନେଇଛନ୍ତି ସେଭଳି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ଅହିଂସା ଯାହା କଥା କହୁଥିଲେ ଗାନ୍ଧିଜୀ ସେଠି ସେଇଭଳି ଗୋଟେ ଜାଗାରେ ହିଂସାର ବାତାବରଣ ସତରେ କ'ଣ ଲିଭିବା ପାଇଁ ଯାଉଛି ନିଶ୍ଚିତ ଭାବରେ ଆମେ ଯେଉଁଠି ଅଛେ ଇଏ ଗାନ୍ଧିଙ୍କର ଜାଗା ଇଏ ମାଟି ଅତି ପୁଣ୍ୟ ଏ ଜାଗାର ଗୁରୁତ୍ୱ ଆପଣ ଅନୁଭବ କରୁଥିବେ ଏଇଥିରୁ ଏଠି ଗାନ୍ଧୀଙ୍କର ସାତ ଦିନ ଅବସ୍ଥାନ ଭିତରେ ସାରା ଭାରତ ନୁହେଁ ଇଏ ପୃଥିବୀରେ ଇତିହାସ ସୃଷ୍ଟି କରିଥିଲା ବେରବୋଇ ପଞ୍ଚାୟତ ଆପଣ ଏଇଠି ଦେଖୁଥିବେ ସାରା ଅଞ୍ଚଳରେ ବିକାଶର ଧାରା ବ୍ୟାପୁଥିଲା ବେଳେ ଏ ପରିସରକୁ ଦେଖନ୍ତୁ ଏ ନିର୍ବାଚନ ମଣ୍ଡଳୀରେ ବୋଧେ ଏ ପରିସର ରହିକି ଏ ଅଭିଶପ୍ତ ଭଳି ଲାଗୁଛି
ଆପଣ ଦେଖନ୍ତୁ ଏଠି ଗୋଟେ ଗାନ୍ଧୀ ପୀଠ, ଏହାର ଉନ୍ନତି ହେବା କଥା, ଇଏ କିଭଳି ପରିବେଶରେ ରହିବା କଥା ଏ ମୂର୍ତ୍ତି, କିନ୍ତୁ ତାଙ୍କୁ କିଭଳି ଭାବରେ ପରିବେଶ କରାଯାଇଛି। ତା ଛଡ଼ା ଆପଣ ଦେଖନ୍ତୁ ଏଠି ବିକାଶ କ'ଣ, ଏଠି ପୁରୀର ଜିଲ୍ଲାକୁ ଏ ପୁରୀରୁ ଲୋକ ଆସିବେ, କୋଣାର୍କରୁ ଆସିବେ, ଇଏ ହେଉଛି କେନ୍ଦ୍ରସ୍ଥଳୀ। ପୁରୀରୁ ଏଇଠୁ ଯଦି ଯେଉଁ ରାସ୍ତାଟା ପିପିଲିରୁ ଖୋର୍ଦ୍ଧାକୁ ଯାଇଛି, ଯଦି ଏକୁ ଦୋହରୀକରଣ କରିକି ଏକୁ ଖୋର୍ଦ୍ଧାରେ ଯେଉଁ ରାସ୍ତା ଯାଇଛି ପହଞ୍ଚିଯିବ, ତାହେଲେ ଟୁରିଜିମ୍ର କେତେ ଡେଭଲପମେଣ୍ଟ ହେବ ଆପଣ ଭାବନ୍ତୁ। ଲୋକ ପୁରୀ କୋଣାର୍କ ଦେଖିଲେ ଏଠୁ ବରୁଣୀ ହେଇଯିବେ, ବରୁଣୀ ଯାଇକି ସେପଟେ ଭୁବନେଶ୍ୱର ଯାଇପାରନ୍ତେ, ସେପଟେ ନନ୍ଦନକାନନ ଯାଇପାରନ୍ତେ, ତାହେଲେ ଏଇପଟେ ଯେତେବେଳେ ଟୁରିଷ୍ଟ ଯିବେ ଆସିବେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ଘଟିବ। ମାନେ ଆପଣ କହୁଛନ୍ତି ଛତା ଜୋତା ଡାଲି ଚାଉଳରେ ଉନ୍ନତି ରହିଯାଇଛି? ଆଜ୍ଞା, ସେ ଯେଉଁ ଛତା ଜୋତା ମମତା ହରିଶ୍ଚନ୍ଦ୍ରରେ ରହିଯାଇଛି ଏ ଜାଗାର ଉନ୍ନତି, ଏଠି ଅନ୍ୟ ଉନ୍ନତି କିଛି ନାହିଁ। ଆପଣ ଗୋଟେ ନମୁନା ଦେଖନ୍ତୁ, ଏଠି ପିପିଲି ବାଇପାସ୍ ହେଇକି ପଳେଇଲା ପୁରୀ, ଯେଉଁ ଚାନ୍ଦୁଆ ଶିଳ୍ପ ଯେଉଁଥିପାଇଁ ପିପିଲିର ପ୍ରତିଷ୍ଠା ଏବଂ ସମ୍ମାନ ସାରା ଭାରତରେ ନୁହେଁ ବିଶ୍ୱରେ। ଟୁରିଷ୍ଟ ଯିଏ ଆସିଲେ ସେମାନେ ଆଗ ଚାହାନ୍ତି ପିପିଲିରୁ ସେ ବିଭିନ୍ନ ପ୍ରକାର ସେ ହସ୍ତକର୍ମ ଯେଉଁ କନାରେ ହେଇଥାଏ ତାକୁ ନିଅନ୍ତି। ଆଜି ହଜାର ହଜାର ସେ କାରିଗର ବେଘର ହେଇଯାଇଛନ୍ତି, ଖାଇବାକୁ ପାଉନାହାନ୍ତି, ଦାଦାନ ଖଟିବାକୁ ଯାଉଛନ୍ତି। ଯଦି ଏଠି ବିଧାୟକ ମହୋଦୟ 35 ବର୍ଷ ରାଜ କଲେ, ଯଦି ଚାହିଁଥାନ୍ତେ ଏ ପୁରୀ ରାସ୍ତା ଯେଉଁ ବାଇପାସ୍ ହେଲା ଭୁବନେଶ୍ୱର ପୁରୀ, ସେଠି ଖଣ୍ଡେ ଜାଗା ନେଇକି ଯେମିତି ପାହାଳ ରସଗୋଲାକୁ ସେଠି କରାଯାଇଛି ସଂଗଠିତ, ଏଠି ବି ପିପିଲିର ଚାନ୍ଦୁଆ କାରିଗରମାନଙ୍କୁ ବି ସେଠି ସୁଯୋଗ ଦିଆଯାଇପାରିଥାନ୍ତା, ତାହେଲେ ଆଜି ସେ କ୍ଷତିଗ୍ରସ୍ତ ହୋଇନଥାନ୍ତେ। ଯଦି ବିଧାୟକଙ୍କର ପିପିଲି ନିର୍ବାଚନ ମଣ୍ଡଳୀ ପ୍ରତି ଜନସେବା ଏବଂ ଲୋକଙ୍କର ଉନ୍ନତି ଚିନ୍ତା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଠି ଗୋଟାଏ କ୍ଲଷ୍ଟର କରିଥାନ୍ତେ ଚାନ୍ଦୁଆର। ଏପଟେ ଡାଇଭର୍ଟ ହେଲେ ବି ବାଇପାସ୍ ହେଇକି ଟୁରିଷ୍ଟ ସେଠି ରହିଥାନ୍ତେ, ପାସ୍ କରୁଥିବା ଲୋକ ରହିଥାନ୍ତେ, ପିପିଲି ଲୋକ ଉପକୃତ ହୋଇଥାନ୍ତେ, ସବୁ ପ୍ରକାର ଉନ୍ନତି ହୋଇଥାନ୍ତା। ଆଉ ଗୋଟିଏ କଥା କହିବେ ଆଜ୍ଞା, ଇଏ ମାନେ ଗୋଟେ ବିସ୍ମୟ କଥା, ଯେଉଁମାନେ ମୁଁ ଭାବୁଛି ଇଏ ଲାଗିଥାନ୍ତା ଲୋକଙ୍କୁ, ଯେମିତି ଅଂଶୁପା ହ୍ରଦ, ଏଠି ଗୋଟେ ତାରା ପୋଖରୀ ଅଛି 70 ଏକରର ତାରା ପୋଖରୀ, ଆପଣ ଭାବିଲେ 70 ଏକର, ତାକୁ ଯଦି ଚାହିଁଥାନ୍ତେ ଏଇପଟେ ପୁରୀ କୋଣାର୍କରୁ ଲୋକ ଯାଇକି ଖୋର୍ଦ୍ଧା ଯିବା ବାଟରେ ତାରା ପୋଖରୀ, ତାକୁ ଯଦି ଉନ୍ନତିକରଣ କରିକି ବୋଟିଂ କରିକି କରାଯାଇଥାନ୍ତା, ସେ ଅତି ସୁନ୍ଦର ଟୁରିଷ୍ଟ ଆଟ୍ରାକ୍ସନ୍ଟେ ହୋଇଥାନ୍ତା। ଏଠି ଆଜ୍ଞା ଗୋଟେ ସେ ମହାଦେବ ମନ୍ଦିର ଅଛି, ଗୋଟେ ପାହାଡ଼ ଉପରେ ଶିବ ମନ୍ଦିର ଅଛି, ମାନେ ଦେଖିବା ଜିନିଷ। ମୁଁ ଆସିଲା ପରେ ଏଠି ଜାଣୁଛି ଯେ ଡେଲାଙ୍ଗ ଅଞ୍ଚଳରେ ଏତେ ସୁନ୍ଦର ଇଏ ଅଛି ବୋଲି। ଏ ଡେଲାଙ୍ଗ ଯେଉଁ ଡି ଲାଙ୍ଗ ଯେଉଁ ଥିଲେ ବୌଦ୍ଧ ଋଷି ଆସିଥିଲେ ଏଠି ସନ୍ନ୍ୟାସୀ ଶାନ୍ତି ପ୍ରତିଷ୍ଠା ପାଇଁ, ଗାନ୍ଧୀ ଏଠିକି ଆସିଥିଲେ ବେରବୋଇ ଏଇ ଡେଲାଙ୍ଗ ଅଞ୍ଚଳକୁ, କିନ୍ତୁ ଏଠି ଯେଉଁ ଆତଙ୍କୀ ରାଜନୀତି ଆଜି ଲୋକଙ୍କୁ ଭୟଭୀତ କରିକି ରଖିଛି, ଲୋକ ଚାହୁଁଥିଲେ ବି ଲୋକ ଆଗକୁ ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି, ଲୋକ ତାର ପ୍ରକୃତ ଜବାବ ଦେବେ। ଏବଂ ନିଶ୍ଚିତ ଭାବରେ ଆମର ଯିଏ ପ୍ରାର୍ଥୀ ଆଶିତ ପଟ୍ଟନାୟକ, ସେ ଅତି ଶାନ୍ତି ସରଳ ଭଲ ପିଲା ଏବଂ ସେ ଭଲ ଘରର ପିଲା, ସିଏ ଚାହାନ୍ତି ଶାନ୍ତି ରାଜନୀତି, ଆତଙ୍କୀ ରାଜନୀତି ନୁହେଁ। ପିପିଲ ଡେଲାଙ୍ଗବାସୀ ତାଙ୍କୁ ନିଶ୍ଚିତ ଭାବରେ ଏଥର ବହୁତ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବେ ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ। ଯେଉଁ ଯାହାଙ୍କ ନାଁରୁ ଡେଲାଙ୍ଗ ହେଇଛି, ଯେଉଁ ବେର ବୋଇକି ଗାନ୍ଧୀ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପୂର୍ବ ଗୌରବ ସେମାନେ ଏଥର ଫେରିପାଇବେ। ଆଗକୁ ପିପିଲିରେ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଯାଉଛି, ପିପିଲିରେ ଜଣେ ଏମିତି ଲୋକ ଯିଏକି ମଙ୍ଗ ଧରିବା ପାଇଁ ଯାଉଛି ଯେ ପିପିଲିର ବାସ୍ତବିକ ଉନ୍ନତି କରିପାରିବ। ମାତ୍ର ତା ନିର୍ବାଚନ ପରେ ତ କୁହାଯାଇପାରିବ ଯେ ପିପିଲିରେ କିଏ ଜିତିବ କିଏ ହାରିବ। ବର୍ତ୍ତମାନ ପିପିଲି ଲୋକମାନେ ସବୁ ସମୟରେ କ'ଣ କରିଛନ୍ତି ନା, ଜାଣିଛନ୍ତି ଉନ୍ନତି ହେଉନି, ତଥାପି ସେମାନେ ବିଜୁ ଜନତା ଦଳର ସପକ୍ଷରେ ଅଛନ୍ତି, ଭୋଟ ଦେଇଛନ୍ତି, ବାରମ୍ବାର ଏଠୁ ମହାରଥୀ ଜିତିଛନ୍ତି। ଯେତେବେଳେ ସେଇ କଥା ନେଇକି ଆପଣ ଲୋକମାନଙ୍କ ପାଖରେ ଯାଉଛନ୍ତି, ତା ଉପରେ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଯେ ଦୀର୍ଘ ବର୍ଷ ହେଲା ଆପଣ ଜାଣିଛନ୍ତି ଏଠି ଗୁଣ୍ଡାରାଜ ଚାଲିଛି, ତଥାପି ଆପଣ କାହିଁକି ଭୋଟ ଦେଉଛନ୍ତି ତାଙ୍କୁ? ଆଜ୍ଞା, ସେ ଗୁଣ୍ଡାରାଜକୁ ଡରିକି ଯେଉଁମାନେ ଶାନ୍ତିପ୍ରିୟ ଲୋକ ଭଲ ଲୋକ ପରିବାର ଧରି ରହିଛନ୍ତି, ଅଶାନ୍ତି ହେବାକୁ କିଏ ଚାହୁଁଛି? ତେଣୁ ଯାହା ହଉ ଯାଉ ଯାଉ ଯେଉଁ ପଟେ ଯାଉ ଯାଉ ଯାହା ଖାଉଛନ୍ତି ଯାହା କରନ୍ତୁ ଯାହା ଏମିତି ହେଇକି ରହିଯାଇଛନ୍ତି, ଯେହେତୁ ଏଠି ବିକାଶ ହେଉନି କିଛି ନାହିଁ, ବିକାଶର ଚିହ୍ନ ବି ନାହିଁ। ଆପଣ ଗୋଟିଏ କଥା ଦେଖନ୍ତୁ, ମହାରଥୀ ବାବୁ ଏଠି 2-2 ଥର ମନ୍ତ୍ରୀ ହେଇଛନ୍ତି, କୃଷି ମନ୍ତ୍ରୀ ହେଇଛନ୍ତି, ଏ ଡେଲାଙ୍ଗ ଅଞ୍ଚଳ ଆପଣ ଦେଖୁଥିବେ ଇଏ ପାନ ନଡ଼ିଆ ଏର ଅଞ୍ଚଳ, ଛତୁ ଛେନା ପାଇଁ ଇଏ ଫେମସ, ଇଏ କୌଣସି ଗୋଟିଏ ଜିନିଷ ଚାହିଁଥିଲେ, ଏ କତା ଶିଳ୍ପ ହଉ, ଏ ପିପିଲି ପାନ ହଉ, କି ଇଏ ଚାନ୍ଦୁଆ ପହଞ୍ଚିଥିଲା ତାକୁ ବର୍ତ୍ତମାନ ତାର କାରିଗର ମାନେ ବେଗର ହେଲେଣି, ଇଏ ଏ ଯେଉଁ କୃଷି ଭିତ୍ତିକ ଅଞ୍ଚଳରେ କୃଷି କାର୍ଯ୍ୟ କିଛି ହେଇଛି କି, ଗୋଟେ କୋଲ୍ଡ ଷ୍ଟୋର ହେଇଛି କି? ଯଦି କୃଷିମନ୍ତ୍ରୀଙ୍କ ଏରିଆରେ 2-2 ଥର କୃଷିମନ୍ତ୍ରୀ ଏବଂ ଆମର କୋଅପରେଟିଭ ମନ୍ତ୍ରୀ ହେଇକି ଯଦି ଏଇ ସ୍ଥିତି, ଆପଣ ଭାବନ୍ତୁ ଏଠି ବିକାଶ କୋଉଠି ହେଇଥିଲା। ଏଇଟାକୁ ଆଜି ଯେତେବେଳେ ମୋଦିଙ୍କର ସାରା ଭାରତରେ ବିକାଶର ଲହର ଚାଲିଛି ଏବଂ ଲୋକ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ କେନ୍ଦ୍ରରେ ଗୋଟେ ସରକାର ଅଛି, ଏଇଟା ଲୋକ ଅନୁଭବ କଲେଣି।
ଯୁଆଡ଼େ ଗଲେ ଲୋକ କହୁଛନ୍ତି ଆମେ ମୋଦିକି ଭୋଟ ଦେବୁ, ଲୋକଟି ମୋଦିଙ୍କୁ ଭୋଟ ଦେବେ, ମୋଦିଙ୍କର ଜନପ୍ରିୟତା ଲୋକ ଜନପ୍ରିୟତା ସହ ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନାକୁ ଲୋକ ଅନୁଭବ କରୁଛନ୍ତି ଯେ ଆମେ ଏଠି ପାଇପାରୁନୁ, ଆମେ ତାର ଉପକୃତ ଯାହା ଭାବରେ ହେବା କଥା ହେଇପାରୁନୁ, ଏଇଟା ସମୟ ଆସିଛି। ଲୋକ ସବୁକୁ ପାଥେୟ କରିକି ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତନ ପରିବର୍ତ୍ତନକୁ ଆପଣେଇବେ। ପରିବର୍ତ୍ତନର କଥା ଭାଇନା ଉଠିଛି, ବର୍ତ୍ତମାନ ସାରା ଓଡ଼ିଶାର ନଜର ରହିଛି ପିପିଲି ଉପରେ, ପୁରା ଉପନିର୍ବାଚନ ନୁହେଁ ତ ବର୍ତ୍ତମାନ ଯାହା ଜଣାପଡ଼ିଛି, ଯାହା କଥା ଚାଲିଛି ଲୋକମାନଙ୍କ ଭିତରେ ଯେ ପିପିଲିରୁ ଆରମ୍ଭ ହେବ ପରିବର୍ତ୍ତନ। ବିଜେପି ଦଳ ଯଦି ପିପିଲିକୁ ଅକ୍ତିଆର କରୁଛି ତାହେଲେ ଓଡ଼ିଶାରେ କୋଉଠି ନା କୋଉଠି ବିଜେପି ଆସିବାର ଯେଉଁ ସମ୍ଭାବନା ରହିଛି ତାର ଫଳପ୍ରଦ ହେଇପାରିବ। କେତେ ଚ୍ୟାଲେଞ୍ଜିଂ ରହୁଛି ଏଇଟା, ଯେହେତୁ ପୁରା ପିପିଲିର ପ୍ରତିଫଳନଟା ସାରା ଓଡ଼ିଶାରେ ଓଡ଼ିଶା ସାରା ଦେଖାଯିବାକୁ ଯାଉଛି, ସେଥିପ୍ରତି ଆପଣଙ୍କର ରାଜ୍ୟ ନେତୃତ୍ୱ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ରାଜ୍ୟ ନେତୃତ୍ୱ ଯେତେ ପ୍ରକାର ଯତ୍ନବାନ ହେବା କଥା ସବୁ ପ୍ରକାର ହେଇଛନ୍ତି। ଆମର ରାଜନୈତିକ ରଣକୌଶଳ ଯାହା ନେବା କଥା ତାହା ଏଠି ସବୁ ପ୍ରକାରେ ଚାଲିଛି। ସବୁ ବାଦେ ଯେହେତୁ ସେମାନେ କ୍ଷମତାସୀନ ଦଳ, ଆପଣମାନେ ଦେଖୁଥିବେ ଟିଭିରେ ପେପରରେ କାଲି ସହଜପୁର ପଞ୍ଚାୟତରେ କିଭଳି ଭାବରେ ଆମ କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିଛନ୍ତି, ଏହାର ଆଉ ତିନି ଦିନ ପୂର୍ବରୁ ଆଉ ଥରେ ସେମିତି ଆକ୍ରମଣ କଲେ ଆମ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁଥିପାଇଁକି ଆମେ ପିପିଲି ଥାନା ଘେରାଉ କରିଥିଲୁ। ତେଣୁ ସେମାନେ ଜାଣିଲେଣି ଯେ ଗୋଡ଼ ତଳୁ ମାଟି ଖସି ଯାଉଛି, ତେଣୁ ତାଙ୍କର ହିଂସ୍ର ଚରିତ୍ର ଏବଂ ସେବାବଦରେ ଯେଉଁ ଆତଙ୍କୀ ରାଜନୀତି କରିଥିଲେ ମହାରଥୀ ମହୋଦୟ, ଇଏ ବର୍ତ୍ତମାନ ମହାରଥୀ ମହୋଦୟଙ୍କର କାର୍ଯ୍ୟକୁ ଏଇ ଆମର ଅନ୍ୟ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି ସମସ୍ତ ବିଧାୟକ, ଏଠି ତ ଟୋଟାଲ ବିଜେଡି ଏଣ୍ଟାୟାର 147 ଏମ୍ଏଲ୍ରୁ ଯେଉଁ 114 ଭାବୁଛି ବୋଧେ ମନ୍ତ୍ରୀ ସହ ସମସ୍ତେ ଏମ୍ପି ସହ ସମସ୍ତେ ଏଠି ଅଛନ୍ତି। ଗୋଟେ ଗୋଟେ ପଞ୍ଚାୟତରେ ଯେତେବେଳେ ଦୁଇଜଣ ତିନିଜଣ ବିଧାୟକ ଜଣେ ମନ୍ତ୍ରୀ ଦାୟିତ୍ୱ ନେଉଛନ୍ତି, ସେତେବେଳେ କେତେ ଚ୍ୟାଲେଞ୍ଜିଂ ହେଉଛି ଆପଣଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ, ଲୋକମାନଙ୍କ ପାଖରେ ଆପଣଙ୍କ ଦଳର ପ୍ରଚାର ପ୍ରସାର କରିବା ପାଇଁ? ଆଜ୍ଞା, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ, ଆମେ ସେ ଚ୍ୟାଲେଞ୍ଜକୁ ଫେସ୍ କରୁଛୁ। ଆମେ ହେ ହାତୀ ଘୋଡ଼ା ଦବା ନବା ଏ କୌଶଳ ନୁହେଁ, କୌଶଳ ହେଉଛି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ତାଙ୍କର ଭଲମନ୍ଦ ବୁଝିବୁ, ଲୋକଙ୍କ ପାଖରେ ବିକାଶର ଧାରା ମୋଦିଙ୍କର ଯେଉଁ ଲହର ଚାଲିଛି ସେଇଟା କିଭଳି ଲୋକ ଉପକୃତ ହେବେ ତାହା ଆମେ ଲୋକଙ୍କୁ କହୁଛୁ। ଗୋଟିଏ କଥା ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଲୋକ ଏତେ ଦିନ ପରେ ଅନୁଭବ କରୁଛନ୍ତି ଯେ କେନ୍ଦ୍ରରେ ଗୋଟେ ସରକାର କ'ଣ ଅଛି, ଯେଉଁଟା କେନ୍ଦ୍ର ସରକାରର ଅନୁଭୂତି ଗ୍ରାମାଞ୍ଚଳରେ ପଡ଼ୁନଥିଲା, ଏବେ ଲୋକ ଯୁଆଡ଼େ ଗଲେ ଦେଖୁଛନ୍ତି ଏଇଟା କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ। ସେ ପାଣି କୁହନ୍ତୁ, ସେ ଲାଇଟ୍ କୁହନ୍ତୁ, କି ରାସ୍ତା କୁହନ୍ତୁ, ଯାହା ବି ଆପଣ ଅଛି ଗ୍ୟାସ୍ କୁହନ୍ତୁ, ଲୋକ ଦେଖୁଛନ୍ତି ନା ନା କେନ୍ଦ୍ର ସରକାରଙ୍କର ଅଛି। ତା ମାନେ ଯଦି କେନ୍ଦ୍ର ସରକାର ଥାଇକି ଆମେ ଏତିକି ଉପକୃତ ହେଉଛୁ, ଯଦି ରାଜ୍ୟରେ ସରକାର ଆସିବ ଲୋକମାନେ ନିଶ୍ଚିତ ତାଠୁ 10 ଗୁଣା ହିତ ହେବ ଏବଂ ଉପକୃତ ହେବେ ସେମାନେ। ସେଥିପାଇଁ ଲୋକମାନଙ୍କ ମନ ଭିତରେ ବି ଆଗ୍ରହ ରହିଛି, ଆଉ ଏ ଚ୍ୟାଲେଞ୍ଜକୁ ଆମ କାର୍ଯ୍ୟକର୍ତ୍ତାମାନେ ଆମେ ଫେସ୍ କରୁଛୁ। ଆମେ ତାଙ୍କର କୌଶଳକୁ, ତାଙ୍କ ରଣକୌଶଳକୁ ଆମେ ଆମର ଯେଉଁ ପଟେ କାଉଣ୍ଟର କରିବା କଥା ଆମେ କରିକି ଯାଉଛୁ। ଦେଖିପାରୁଥିଲେ ଆମେ ଆଲୋଚନା କରୁଥିଲୁ ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସହିତ। ଭାଇନା ଯାହା କହୁଥିଲେ କି ବର୍ତ୍ତମାନ ଶଙ୍ଖ କ୍ଷେତ୍ରରେ ପଦ୍ମ ଫୁଟିବା ପାଇଁ ଯାଉଛି, ଛତା ଜୋତା ଡାଲି ଚାଉଳ ରାଜନୀତି ବହୁତ ହେଇଗଲା, ବର୍ତ୍ତମାନ ଲୋକ ପ୍ରକୃତ ବାସ୍ତବ ଉନ୍ନତି ପଥରେ ନିଜକୁ ନେବା ପାଇଁ ଚାହୁଁଛନ୍ତି, ବାସ୍ତବ ଉନ୍ନତି କରୁଥିବା ଲୋକକୁ ନିଜ ଅଞ୍ଚଳର ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ସେ ଆଶ୍ରିତ ପଟ୍ଟନାୟକ ଉପରେ ନିର୍ଭର କରୁଛନ୍ତି, ଭରସା କରୁଛନ୍ତି। ଏବଂ କୋଉଠି ନା କୋଉଠି ଯେତିକି ବ୍ୟବଧାନରେ 2019 ଆଶ୍ରିତ ପଟ୍ଟନାୟକ ଏଠୁ ହାରିଥିଲେ, ପାଖାପାଖି 15,000 ଭୋଟର ଯେଉଁ ବ୍ୟବଧାନ ଥିଲା ତାକୁ ଯଦି ଦେଖାଯାଏ, 30,000 ଭୋଟ ବ୍ୟବଧାନରେ ସେ ଏଠି ଜୁନିୟର ମହାରଥୀଙ୍କୁ ହରାଇବା ପାଇଁ ଯେଉଁ ପ୍ରଚେଷ୍ଟା ଏବଂ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେଥିରେ ପିପିଲିର ଭୋଟରମାନେ ମୋହର ମାରିବେ ଏବଂ ଜୟଯୁକ୍ତ କରିବେ ବିଜେପିର ଏହି ପ୍ରାର୍ଥୀଙ୍କୁ। ଏବଂ ଯେଉଁ ଶୁଭଖୁଣ୍ଟ ପୋତେଇବା କଥା ଭାଇନା କହୁଥିଲେ ଯେ ସାରା ଓଡ଼ିଶାରେ ରିଫ୍ଲେକ୍ଟ ହେବ, ଏହି ପିପିଲି ମାଟିରୁ ଜୟଯାତ୍ରା ଆରମ୍ଭ ହେବ ଏବଂ ମିଶନ 2024 ପାଇଁ ପ୍ରସ୍ତୁତି ପର୍ବ ଏଇଠୁ ହିଁ ଆରମ୍ଭ ହେବ। ଭାଇନା ଯାହା କହିଲେ ତାହା କେତେଦୂର ଫଳପ୍ରଦ ହେବ ତାହା ତ ଆମେ ଜାଣିନୁ, ତାହା ରେଜଲ୍ଟ କହିବ। ବିଜୁ ଜନତା ଦଳ ବିଜେପି କିଭଳି ଭାବରେ ଏଠି ଲୋକମାନଙ୍କର ପ୍ରିୟ ଭଜନ ହେବେ ଏବଂ ନିଜ ସପକ୍ଷକୁ ଲୋକମତ ନେବେ ତାହା ତ ଦେଖାଯିବ ଭୋଟ ଗଣତି ପରେ। ଆଶା କରୁଛୁ ଯେ ଲୋକମାନେ ପ୍ରକୃତ ପ୍ରାର୍ଥୀଙ୍କୁ ବାଛିବେ, ପ୍ରକୃତ ପ୍ରାର୍ଥୀକୁ ତାଙ୍କର ଦାୟିତ୍ୱ ଦେବେ ଏବଂ ସେ ଏକ ପ୍ରକୃତ ପ୍ରାର୍ଥୀ ହାତରେ ହିଁ ନିରାପଦରେ ରହିବେ। ଗାନ୍ଧୀପୀଠରୁ କ୍ୟାମେରା ପର୍ସନ ସାରଙ୍ଗ ପୃଷ୍ଟିଙ୍କ ସହ ସୁଧୀର ସାହୁ, ସଂଯୋଗ ଦୁବେ।